ନମସ୍କାର, ମୋ ନାଁ ହେଉଛି ବିହାର ସିଂ ବାଲମୁଚ। ମୁଁ ବର୍ତ୍ତମାନ ବିଶପୁର ଗାଁକୁ ଆସିଛି। ଏଇ ଗାଁରେ ଜଣେ ମଉସା କଲରା ଚାଷ କରିଛନ୍ତି, ଏବେ ସେକେଣ୍ଡ ଫେଜ୍ କୋଡ଼ା ଘଷା କରିବେ। ତାଙ୍କୁ ଟିକେ ଭେଟିବା, ତାଙ୍କ ସହିତ କଥା ହେବା, କେମିତି ଚାଷ କରୁଛନ୍ତି, କେମିତି କୋଡ଼ା ଘଷା କରୁଛନ୍ତି, ତାଙ୍କ ସହିତ ବୁଝିବା। ମଉସା ନମସ୍କାର। ହଁ ନମସ୍କାର। ଆଉ କୁଆଡ଼େ ବାହାରିଲେ? ଏଇ କଲରା କୋଡ଼ା ଘଷା ପାଇଁ। ଏଇଠି କୋଡ଼ା ଘଷା କରିବେ ତାହେଲେ? ହଁ, ଏଇଟା ସେଇ ସେକେଣ୍ଡ କୋଡ଼ା ଘଷା ଟିକେ କରିଦେବା ଆଉ। ହାତରେ କ'ଣ କ'ଣ ଧରିଲେ? ଏଇଟା ସାର ଆଉ କୋଦାଳି ଫୋଦାଳି ଆଉ ଫାଡ଼ ଧରିଛି ଆଉ। ଆଉ ମଉସା, ଆପଣଙ୍କ ପରିଚୟ ଟିକେ ଦେବେ। ହଁ, ମୋର ପରିଚୟ ହେଉଛି, ମୋ ନାଁ ଚତୁର୍ଭୁଜ ମହାନ୍ତ, ଘର ବିଶପୁର, ଆଉ ପୋଷ୍ଟ ଅଫିସ କେନ୍ଦ୍ରମଣ୍ଡି, ପଞ୍ଚାୟତ ପାଟିବିର। ଘରେ କି କିଏ ରହୁଛନ୍ତି? ଘରେ ମୁଁ ଆଉ ମୋ ସ୍ତ୍ରୀ, ମୋର ଗୋଟେ ପୁଅ ଅଛି, ଆଉ ବାପା ମା। ଆଉ ଘର କେମିତି ଚାଲିଛି? ହଁ, ଘର ଭଲ ଚାଲିଛି। ଆଉ ଭାଇ ଭାଉଜ ଆଉ ତାଙ୍କ ଛୁଆପିଲା ସେପଟେ ରହୁଛନ୍ତି, ଗୋଟେ ଟ୍ରାକ୍ଟର ଅଛି, ସେଠି ବୁଝାମଣା କରନ୍ତି ଆଉ। ଆଉ ମୁଁ ଏଠି ଚାଷବାସ କରେ। ଆପଣ ତ କହିଲେ କଲରା କୋଡ଼ା ଘଷା କରିବେ ବୋଲି କହିଲେ। ହଁ, ଆଚ୍ଛା, କ'ଣ କ'ଣ ଆଣିଛନ୍ତି କି ଦେଖେଇବେ? ହଁ ହଁ, ଦେଖେଇବା। କ'ଣ କ'ଣ ଆଣିଛନ୍ତି? ଏଇଟା ହେଉଛି ୟୁରିଆ। କେତେ ଅଛି ୟୁରିଆ? ଦେଢ଼ କେଜି, ଏ ଦୁଇ କେଜି, ଦୁଇ କେଜି ଅଛି। ହଁ, ୟୁରିଆ ଦୁଇ କେଜି। ତାପରେ ଇଏ ହେଉଛି ପଟାସ, ଆଉ ଇଏ ପଟାସ, ଇଏ ହେଉଛି ଦେଢ଼ କେଜି, ଆଉ ଏଇଟା ହେଉଛି ଡିଏପି, ଇଏ ହେଉଛି ଦେଢ଼ କେଜି। କ'ଣ କରିବେ? ଏଗୁଡ଼ା ମୁଁ ଫେଣ୍ଟି ଦେବି, ଫେଣ୍ଟିଲା ପରେ। ହଁ, ଫେଣ୍ଟିଲା ପରେ ମୁଁ ଗଛ ମୂଳରେ ଦେବି, ମନ୍ଦାରେ। ଆଉ କଲରା ଫେଣ୍ଟିବେ ଟିକେ ଦେଖନ୍ତୁ। ହଁ ହଁ, ଏଇ ବ୍ୟାଗ୍ରେ ଫେଣ୍ଟି ଦେବା ଆଉ। ପୁରା ମିଶିଗଲା? ହଁ, ମିଶିଗଲା। ଏବେ କ'ଣ କରିବେ? ଏବେ ମୁଁ କଲରା ମୂଳରେ ଦେବି, ମନ୍ଦା ମୂଳରେ। କେମିତି ଦେବେ ଟିକେ ଦେଖିବେ। ଏବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କଲରା ଗଛ କୋଡ଼ା ଘଷା କରିବା ପାଇଁ କ'ଣ କ'ଣ ଜିନିଷ ଦରକାର? ଏହାର ଉତ୍ତର ହେଲା, କଲରା ଗଛରେ କୋଡ଼ା ଘଷା କରିବା ପାଇଁ ଜିନିଷ ଗୁଡ଼ିକ ହେଲା, ପ୍ରଥମରେ ୟୁରିଆ 200 ଗ୍ରାମ, ଦ୍ୱିତୀୟରେ ପଟାସ 1 କେଜି 500 ଗ୍ରାମ, ଏବଂ ତୃତୀୟରେ ଡିଏପି 1 କେଜି 500 ଗ୍ରାମ ସାର ଆବଶ୍ୟକ ହୋଇଥାଏ। କେମିତି ସାର ପକେଇବ ଟିକେ ଦେଖେଇବ। ହଁ ହଁ।
ଏଇଟା ଟିକେ ଟିକେ ବଢ଼ିଗଲା ତ, ବର୍ତ୍ତମାନ ତାକୁ ଟିକେ ଯତ୍ନ ସହକାରେ ଘାସ ଯଦି ଅଛି ବାଛିଦେବା ଟିକେ, ଆଉ ସାର ଦେଇଦେବା। ଆଉ ଏ ଗଛଟା କେତେ ଦିନ ହେଇଗଲାଣି? ଏଇଟା କେତେ ହେବ, ଏଇ 45 ଦିନ ପାଖାପାଖି ହେଇଯିବ। ଆଉ ସାର ଦିଆ ହଉଛି 50 ରୁ 60 ଗ୍ରାମ ହିସାବରେ। ମାନେ ଗୋଟେ ମନ୍ଦାରେ 50 ରୁ 60 ଗ୍ରାମ? ହଁ ହଁ। ଆଉ ତାର ମାପଟା ଥରେ ଉଠେଇଲେ ଯେତିକି ଆସୁଛି, ଆଉ ଯଦି କମି ଯାଉଛି ଭଳିଆ ଲାଗେ ଆଉ ଥରେ ଆଉ 2ଟା ଏମିତି ନେଇକିରି ପକେଇ ଦିଆ ହବ, ତାପରେ ଖୁସେଇ ଦିଅ। ଆଉ ରଞ୍ଜା ଦେଲେ ଭଲ, ହେଲେ ଏତେ ରଞ୍ଜା ଖୋଜିବା ପାଇଁ ତ ସମୟ ଲାଗିବ ନା, ସେଇପାଇଁ ଆମେ ଏମିତି କରିଦେଇଥାଉ। ଆଉ ଏବେ ଆପଣମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଗୋଟିଏ କଲରା ଗଛରେ କେତେ ଗ୍ରାମ ଲେଖାଏଁ ସାର ଦିଆଯାଇଥାଏ? ଏହାର ଉତ୍ତର ହେଲା, ୟୁରିଆ ଡିଏପି ପଟାସ ସାରକୁ ମିଶ୍ରଣ କରି ଗୋଟିଏ ଗଛରେ 50 ରୁ 60 ଗ୍ରାମ ଲେଖାଏଁ ସାର ଦିଆଯାଏ। କିଛି ଅସୁବିଧା ହୁଏ ନାହିଁ, ଗୋବର ଆଉ ସାର, ଆଉ ଏଗୁଡ଼ାକୁ ମନ୍ଦା କରା ହେଇଥିଲା ପାଖେ 1.5 ଫୁଟ୍ 1.5 ଫୁଟ୍। ଆଉ
ସାର ଦେଇକି କୋଡ଼ାଶ କରିଦେଲେ ଆଉ କ'ଣ କରିବେ ଏଗୁଡ଼ା ପାଣି ରହିବା ପାଇଁ ଆଉ ଟିକେ ଟିକେ ଡ୍ରେନ୍ ମାନେ ଚାରି ସାଇଡ଼୍ ଟିକେ ଟିକେ ଉଚ୍ଚା କରିବାର ଅଛି ତ ସେଇଟା ମୁଁ ପରେ କରିଦେବି ବର୍ତ୍ତମାନ ତ ଟାଇମ୍ ହେଉନାହିଁ ତେଣୁ ଏଇ ସାଇଡ଼୍ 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 ଗୁଡ଼ା ଏମିତି କରିଦିଆଯାଏ ଏଇ ଷ୍ଟାଇଲ୍ରୁ କରିଦିଆଯିବ ସବୁ ରିଙ୍ଗ ଷ୍ଟାଇଲ୍ରୁ ଆପଣ ଯେଉଁ ଏଇ ସିଷ୍ଟମ୍ ଯେଉଁ ଆଡ଼ି ତିଆରି ଦେଉଛନ୍ତି ଏଇଟା କରିବା ଯୋଗୁଁ ଆପଣଙ୍କୁ କ'ଣ ଲାଭ ମିଳୁଛି ଲାଭ କହିଲେ ଯେଉଁ ଖରାଦିନରେ ଦୁରିଆରୁ ପାଣି ବୋହିକି ଅଣା ହେବ ତ ଏଠି ରହିଲେ ପାଣିଟା ଏଇ ଜାଗାରେ ରହିବ ନହେଲେ ତ ପାଣି ବୋହିକି ସାଇଡ଼୍କୁ ପଳେଇବ ନା ସେଥିପାଇଁ ପାଣି ସର୍ଟ ତେଣୁକରି ଏଇ ଷ୍ଟାଇଲ୍ରେ କରିଦେଲେ ପାଣିଟା ସବୁ ରହିବ ଏଇଠି ଆଉ ଆପଣ ଏଇ ଫିଲ୍ଡରେ କେତେ ଲଗେଇଛନ୍ତି ଏଠି 50 ମନ୍ଦା କେତେ ଅଛି 50 ମନ୍ଦା ଲଗେଇଛନ୍ତି ଚାରା ଆପଣଙ୍କର ବେଶୀ ନା କୋଉ ହାଟରୁ କିଣିଥିଲେ ନାଇଁ ଏଟା ଆମର ଏଇ କରଞ୍ଜିଆରୁ ଆଣିଥିଲି ଦେଶୀଟା କଲେ ଟିକେ ଅମଳ କମିଯାଉଛି ତ କୋଉ କିସମରେ କହିପାରିବେ ଏଇଟା ଭିଏନାର କେତେ ଟଙ୍କା ଦେଇକି ଆଣିଥିଲେ ଏଟାକୁ 10 ଗ୍ରାମକୁ ଆପଣଙ୍କର 100 ଟଙ୍କା ପଡ଼ୁଛି ଆପଣ ଏବେ ଯେଉଁ କଲରା ଚାଷ କରୁଛନ୍ତି ଆଗରୁ କେବେ କରିଥିଲେ ନା ଏବେ ଫାଷ୍ଟ କରୁଛନ୍ତି ନାଇଁ ହେଲାନି 4-5 ବର୍ଷ କେତେ କଲରା ଚାଷ ହେଇଛି କିନ୍ତୁ ଆଗରୁ ଯେଉଁ ବିହନଟା ଆଣୁଥିଲୁ ଟିକେ କମ୍ ଦାମୀ ବିହନଟା ଥିଲା ଯେଉଁଟାକି ଆମର ବର୍ଷେ ଷ୍ଟାର୍ଟ କଲୁ କିଣିକିରି ଆଉ ସେଇ ତାହାରି ବିହନ ହିଁ ଲଗେଇ ଚାଲୁଥିଲୁ ଏବେ ତ ଫୁଲ ଆସିଲାଣି ନାଇଁ ଏବେ ଫଳ କେମିତି ଆସେ ବୋଲି କେମିତି ଜାଣିବା ତ ମାନେ କେତେ ସାଇଜ୍ ହେବ ବୋଲି କେମିତି ଜାଣିବା ହଁ ଏଇଟା ହେଉଛି ଫୁଲ ଆସିବାର ମାନେ 45 ଦିନ ହେଇଗଲାନି ଫୁଲ ଆସିଯାଇଛି ହେଲା ୟା ପରେ ସିଏ ଏହା ଦେଖୁଛନ୍ତି ସବୁ କଢ଼ି ହେଇଗଲାନି ୟା ପରେ ସିଏ ଫଳ ଫଳିବ ଏଇ ସେକେଣ୍ଡ କୁ ଡାକୁଚା ହେଲା ପାଣି ଦିଆ ହେଲା ତାପରେ ଫୁଲ ଫୁଲ ଯେଉଁ ହେଉଛି ସେଇଠୁ ଫଳ ରହିବ ତ ଯେଉଁ ପ୍ରଶ୍ନ ପଚାରୁଥିଲେ କି ବିହନ କଥା ତ ଯେଉଁଟାକି ଆମେ ଘରେ ରଖିକରି ତାର ବିହନ ପୁଣି ଆଉ ଥରେ କରୁଥିଲୁ ସେଇଟା ହେଉଥିଲା କିନ୍ତୁ ଯେତିକି ଅମଳ ହେବା କଥା ସେତିକି ହେଇପାରୁନଥିଲା ହଁ ଆଉ ଏଇଟାରେ କି ହେଉଛି ଯଦି ଆମେ 10 ଗ୍ରାମ ମଞ୍ଜି ଆଣୁଛୁ 45ଟା କେତେ ମଞ୍ଜି ହେବ ଆଉ ସେଇ ମଞ୍ଜି ଗୁଡ଼ାରୁ ଯଦି 10 ଗ୍ରାମ ମଞ୍ଜିରୁ ଯେତେଟା ମନ୍ଦା ହେଇଥିବ 45ଟା ହେଲେ ଆମେ ଗୋଟେ ମନ୍ଦାରେ 3ଟା କରି ଦେଉଛୁ କିନ୍ତୁ 2ଟା ଦେଲେ ବି ହେବ ଯେ ଆମେ 3ଟା କରି ଦେଇଦେଉଛୁ ତେଣୁ 15ରୁ 16ଟା ମନ୍ଦା ହୁଏ ସେତିକି ମନ୍ଦାରେ ଅତି କମ୍ରେ ବି ଆମର 15ରୁ 20 କେଜି କଲରା ତୋଳି ହେବ ହଁ କମ୍ଟା ବେଶୀ ହେଲେ ତ ପାଖାପାଖି ଗୋଟେ ମନ୍ଦାରେ ହିଁ 1.5 କେଜି ଆସିଯିବ ହଁ ଗୋଟେ ସପ୍ତାହର କଥା ତାପରେ ତ ସେମିତି ଯେତେ ପାଣି ଥିବ ସେତିକି ପାଣି ଉପରେ ନିର୍ଭର ଆଉ ପାଣି ସଫିସିଏଣ୍ଟ ହେଲେ ଫଳ ପୁରା ଆଉ ଗୋଟେ ଆମର ଗୋଟେ ବିଲ ଗୁଡ଼ା ଜୋର ଝଡ଼ିଆ ହେଲେ ଯାଇକିରି ନହେଲେ ଏଇଟା ଯେତେ ଶୁଖିଲା ଥିବ ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଯେମିତିକି ରଜ ବାସି ପର୍ଯ୍ୟନ୍ତ ଆମର ଅମଳ ଚାଲେ ଯଦି ପାଣି ବେଶୀ ହେଇଗଲା ତାହେଲେ କଲରା ଡୁକ ପଚିଯାଏ ଆଉ ସେତେବେଳେ ଆମର କୁଦାଳୀରେ ଖୁସେଇ ଦିଆ ହେଇଛି ଯାହାଫଳରେ କି ଏଟା ଆଉ ଘାସ ହେଇନାହିଁ ଆଉ ବର୍ଷା ହେଲେ ଘାସ ହବ ତ ସେତେବେଳକୁ ଆଉ ଥରେ ଦେଖାଯିବ ଏଇଲା ଆଉ ବର୍ଷା ହେଇନାହିଁ ନା
ୟା ପରେ ମେଡିସିନ୍ ଦିଆ ହବ ଏଣ୍ଡୋସଲଫାନ୍। କ'ଣ ପାଇଁ ଦେବେ ସେଇଟା? ଏଇ ଯେଉଁ ଆମର ଫଳ ବିନ୍ଧା ହବ, ଫଳ ଗୁଡ଼ା ଧରିଲା ପରେ ସେଗୁଡ଼ା ଆମର ନାଲି ନାଲି ହେଇଯିବ, ପୋକ ସବୁ ଖାଇଦେବେ, ସେଗୁଡ଼ାର ଅଠା ଅଠା ଭଳିଆ ଟିକେ ହେଇକିରି ଲାଲ ଲାଲ ଦେଖାଯିବ। ତ ସେଇପାଇଁ ଏଣ୍ଡୋସଲଫନ୍ଟା ଦେଇଦେଲେ, 1 ଲିଟରରେ 2 ml ହିସାବରେ ସ୍ପ୍ରେ କରିଦେଲେ ସେଇଟା ହୁଏ ନାହିଁ ଆଉ। ମଉସା, ଆପଣ ଯେଉଁ କଲରା ଚାଷ କରୁଛନ୍ତି, ଆପଣ ଶିଖିଛନ୍ତି ନା କେଉଁଠି ଶିଖିକରି ଆସିଛନ୍ତି? ଶିଖିକିରି କହିଲେ ଆମର ପ୍ରଧାନ ବୋଲି ଗୋଟେ NGO ଅଛି, ଯେଉଁଟାକି ଆମକୁ ଚାଷବାସ ପାଇଁ ଶିଖଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଆଉ ସେଇ ମାଧ୍ୟମରୁ ଆମେ ଟିକେ ଅଧିକା ଶିଖିଛୁ ଆଉ। ମଉସା, ଆପଣ ଯେଉଁ କହିଲେ ପ୍ରଧାନ ଥ୍ରୋରୁ ମୁଁ ଶିଖିକରି ଆସି ବୋଲି କହିଲେ, ମାନେ ଆପଣଙ୍କ ଥ୍ରୋରୁ ମାନେ ଆପଣଙ୍କ ମାନେ ମନରେ ଯେମିତି ମାନେ ଇଚ୍ଛା ହେଉଛି, ମାନେ ଖୁସି ଲାଗୁଛି, ସେଇ ହିସାବରେ ଚାଷୀମାନଙ୍କୁ ଟିକେ କୁହନ୍ତୁ ଯେ ସେମାନେ କେମିତି ଚାଷ କରିବେ ଟିକେ କୁହନ୍ତୁ ଚାଷୀମାନଙ୍କୁ। ମୋର ତ କହିବା କଥା କି ଆମେମାନେ ଚାଷ କରୁଛୁ, ଆମକୁ କରି କରି ବିକିତେ ବହୁତ ଖୁସି ଲାଗେ, ତେଣୁକରି ଅନ୍ୟ ଲୋକମାନେ ବି ସେମିତି ଚାଷ କରନ୍ତେ ଆଉ ଆମର ସହିତ ବଜାରରେ ବିକନ୍ତେ ହେଲେ ବହୁତ ଖୁସି ଲାଗନ୍ତା। ସେମାନେ ଖାଲି ଯାଇଥାଏ ଟିକେ ଇଞ୍ଚରାଇ ଦେଲେ ଆଉ 2 ମୁଞ୍ଜି ପକେଇଦେଲେ, ତା ପାଣି ଟିକେ ଦେଲେ, ହେଲେ ହେଲା ନହେଲେ ନାହିଁ, ସେମାନେ ଲସ୍ ହେଉଛନ୍ତି। ତେଣୁ ଟିକେ ପଦ୍ଧତି ନେଇକି କଲେ ସେମାନେ ଅଧିକା ଇନକମ୍ କରନ୍ତେ, ଯାହାଫଳରେ କି ଅଧିକା ଲାଭ ହେଲେ ସେମାନେ ବେନିଫିଟ୍ କଲେ ତ ଚାଷ କରିବା ପାଇଁ ଆଗେଇବେ ନା, ସେମାନେ ଲାଭ ବିଶେଷ ପାଉନାହାନ୍ତି, ଯାହାଫଳରେ କି ଚାଷ କରତେ ଇଣ୍ଟରେଷ୍ଟ ନାହିଁ। ଆଉ ବିଶେଷ କରି ଆଉ ଗୋଟେ ହେଉଛି, ଆମର କିଛି ଲୋକ ନଗଦି ପଇସା ପାଇବା ପାଇଁ ଚାହୁଁଛନ୍ତି, ତ ଜଣେ ମଣିଷ ଯଦି ମଞ୍ଜି ପକେଇଲା, ସିଏ 45 ରୁ 60 ଦିନ ପରେ ଯାଇ ସିଏ ଅମଳ ପାଇବ, ତାକୁ ଲେଟ୍ ହେଉଛି 2 ମାସ, ତେଣୁକରି ତାକୁ ଯିଏ ଚାଷୀ ପ୍ରକୃତିରେ ସିଏ ଟିକେ ଧୈର୍ଯ୍ୟ ଧରିକି ଜଗିତେ ପଡ଼ିବ, ତାପରେ ଯାଇ ପଇସା ସିଏ ପାଇବ। ସେଇ ଜିନିଷ ପାଇଁ ଲୋକମାନେ ଚାଷ ବିଶେଷ କରନ୍ତି। ମଉସା, ଆପଣ ଯେଉଁ ଏଇ ପଦ୍ଧତି କରୁଛନ୍ତି, ଆପଣଙ୍କ କ'ଣ ଲାଭ ମିଳିଛି? ଲାଭ କହିଲେ ଆମର ଯେଉଁ ପାଣି ଦେବାଟା ଜଣେ ମଣିଷ ମାନେ ଝରେ ଯଦି ଆଣିଛି ଅତି କମ୍ରେ 4ଟାକୁ ଯିବ, ହେଲା, ଲାଇନ୍ ସିଷ୍ଟମ୍ ଆଉ ଗେପ୍ରେ ଯେଉଁ କରାହେଇଛି, ଆଉ 4ଟାକୁ ଯାଉଛି, ଆଉ କୁଡ଼ା ଖୁସାରେ ବି ସୁବିଧା, ଆଉ ରଞ୍ଜା ଦିଆ ହେଇନାହିଁ, ଏ ତଳେ ମାଡ଼ିଛି ଆଉ। ଏଇ ଚାଷ କରିବା ଯୋଗୁଁ ଆପଣଙ୍କୁ କେମିତି ଲାଗୁଛି? ଆମେ ତ ଚାଷୀ ଲୋକ, ଆମକୁ ତ ଭଲ ଲାଗିବ ହିଁ ଲାଗିବ, ଆଉ ତ ଏକ୍ସଟ୍ରା ଆଉ କ'ଣ ଆଉ କରିବୁ, ତେଣୁ ଭଲ ନି ଲାଗେ ଆମକୁ ଚାଷ କରିତେ। ହଉ ମଉସା, ଆପଣଙ୍କ ମୁହଁରୁ ଏଇସବୁ କଥା ଶୁଣିବାରୁ, ମାନେ କେମିତି କଡ଼ା କଥା କରୁଛନ୍ତି, କେତେ ସାର ଦେଉଛନ୍ତି, ଏଗୁଡ଼ା ସବୁ ଦେଖିକରି ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ। ନମସ୍କାର।